Hello everyone, welcome back to my mini vlog. ଆଜି ସକାଳୁ ସକାଳୁ ଆମେ ଦୁଇ ଭଉଣୀ ଆସିକି ପହଞ୍ଚିଗଲୁ ମନ୍ଦିର। ଆଜି ସୋମବାର ବି ନଥିଲା କି ଆଜି କିଛି ସ୍ପେଶାଲ ଡେ ବି ନଥିଲା, କିନ୍ତୁ ମୋ ପାଇଁ ବହୁତ ହି ସ୍ପେଶାଲ ଥିଲା। ସେଥିପାଇଁ ମୁଁ ପହଞ୍ଚି ଯାଇଥିଲି ମନ୍ଦିରରେ। ଆଉ ମନ୍ଦିରରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ବ୍ରାହ୍ମଣ ମନ୍ଦିରରେ ନଥିଲେ। ଆଉ ସେଥିପାଇଁ ନନ୍ଦୀ ମହାରାଜଙ୍କ କାନରେ ମନସ୍କାମନା ପୂରଣ ପାଇଁ ପ୍ରାର୍ଥନା କଲୁ ଆଉ ମହାଦେବଙ୍କୁ ଦର୍ଶନ କଲୁ। ଆଉ ତା ଭିତରେ ନାନୀ ଯାଇକି ମହାଦେବଙ୍କ ପାଖରେ ଧୂପ ବି ଜାଳି ଦେଇଥିଲା। ଆଉ ସେଇ ପାଖରେ ଗୋଟେ ହନୁମାନଙ୍କର ମନ୍ଦିର ମଧ୍ୟ ଅଛି, ସେଠିକି ଯାଇକି ଆମେ ଦର୍ଶନ ମଧ୍ୟ କଲୁ। ଆଉ ସେଇ ଟାଇମରେ ନନା ବି ଆସିକି ପହଞ୍ଚି ଯାଇଥିଲେ ମନ୍ଦିରରେ। ଆଉ ଭୋଗଡାଲା ନନାଙ୍କୁ ଦେଇକି ପୂଜା କଲି। ଆଉ ମୋ ପାଇଁ ଦିନଟି ବହୁତ ହି ସ୍ପେଶାଲ ଥିଲା, ଆପଣମାନେ ଭିଡ଼ିଓ ଏଣ୍ଡରେ ହିଁ ଜାଣିପାରିବେ। ଆଉ ମହାଦେବଙ୍କର ଆଶୀର୍ବାଦର ଆବଶ୍ୟକ ମୋତେ ଅଧିକ ଥିଲା। ଆଉ ଦର୍ଶନ ସରିଲା ପରେ ଆମେ ଦୁଇ ଭଉଣୀ ଘରକୁ ରିଟର୍ନ କଲୁ। ଆଜି ଆମ ପୋଖରୀରେ ମାଛ ଧରାଯାଏ ଆଉ ଜାଲୁଆ ମାନେ ଅଲରେଡି ମାଛ ଧରିବା କାର୍ଯ୍ୟ ବି ଆରମ୍ଭ କରିଦେଇଥିଲେ। ଆଉ ଆମ ପୋଖରୀରେ ମାଛର ଭେରାଇଟି ବହୁତ ସାରା ଅଛି, କିନ୍ତୁ ବାହାଲ ମାଛର କ୍ୱାଣ୍ଟିଟି ଟିକେ ଅଧିକ ଥିଲା। ସେଥିପାଇଁ 30 କେଜି ପାଖାପାଖି ଖାଲି ବାହାଲ ମାଛ ଜାଲରେ ଲାଗିଥିଲା। ଆଉ ଏଇ ସବୁ ମାଛ ଖାଲି ବିକ୍ରି ପାଇଁ ହିଁ ଧରା ଚାଲିଥିଲା। କିନ୍ତୁ ମୋର ଏଇ ସବୁରେ ବିଲକୁଲ ଇଣ୍ଟରେଷ୍ଟ ନଥିଲା କି ଧ୍ୟାନ ବି ନଥିଲା। ସେଥିପାଇଁ ମୁଁ ପଳେଇ ଆସିଲି ରୁମକୁ ପାଠ ପଢିବା ପାଇଁ, ଯେହେତୁ ମୋର ଏକ୍ଜାମ। କିନ୍ତୁ ବର୍ଷ ସାରାର ପାଠ ଯଦି ଆପଣମାନେ ଗୋଟେ ଦିନରେ ପଢିବେ, ତାହେଲେ କେମିତି ପାଠ ହବ? ମୋହରି ଭଳିଆ ହୀନସ୍ତା ଅବସ୍ଥା ହବା ପାଇଁ ପଡିବ। ଛାଡନ୍ତୁ, ଏତେ କଥା ଆଉ ଧ୍ୟାନ ଦବାନି, ଡାଇରେକ୍ଟ ଆମେ ଲଞ୍ଚ କରିବା। କାରଣ ମୋର 2ଟା ବେଳେ ଏକ୍ଜାମ ଅଛି, ସେଥିପାଇଁ ମୁଁ 12ଟା ସୁଦ୍ଧା ଲଞ୍ଚ କମ୍ପ୍ଲିଟ୍ କରିଦେଲି। ମୁଁ ରେଡି ହେଇକି ବାହାରି ପଡିଲି ଏକ୍ଜାମ ସେଣ୍ଟରକୁ, ଯେହେତୁ ମୋର ଏକ୍ଜାମ ଥିଲା। ଆଉ ମୋର ସେଣ୍ଟରଟା ପଡିଥିଲା ବାଲେଶ୍ୱର ଟାଉନ ହାଇସ୍କୁଲ। ଆଉ ମୁଁ ବହୁତ ଜଲ୍ଦିରେ ବି ଥିଲି, କାରଣ ମତେ 1:30ଟା ସୁଦ୍ଧା ଯାଇକି ଏକ୍ଜାମ ସେଣ୍ଟରରେ ପହଞ୍ଚିବାର ଥିଲା। କହିବାକୁ ଗଲେ ମୋର 2ଟା ବେଳେ ଏକ୍ଜାମ ଥିଲା, କିନ୍ତୁ 1:30 ବେଳେ ମୋର ଏଣ୍ଟ୍ରି ଥିଲା। ସେଥିପାଇଁ ମୁଁ 1:30 ସୁଦ୍ଧା ଯାଇକି ପହଞ୍ଚିଗଲି। ଆଉ ବହୁତ ସାରା ରୁଲ ରେଗୁଲେସନ ଫଲୋ କରିବା ପାଇଁ ପଡେ, ସେଇ ସବୁକୁ ଫଲୋ କଲି ଆଉ ଏକ୍ଜାମ ହଲକୁ ଏଣ୍ଟ୍ରି କଲି। ଆଉ ଏକ୍ଜାମ ଦେଇକି ଯେତେବେଳେ ମୁଁ ବାହାରକୁ ରିଟର୍ନ କଲି, ଆଉ ମୋ ଫେସ୍ର ଅବସ୍ଥା କିଛି ଏଇ। ଛାଡ଼ନ୍ତୁ, ମୋ ଫେସ୍ ଆଡ଼କୁ ବିଲକୁଲ ବି ଧ୍ୟାନ ଦିଅନ୍ତୁନି, ଏଇ ସୁନ୍ଦର ଭ୍ୟୁକୁ ଏନ୍ଜୟ କରନ୍ତୁ। କାରଣ ସେଇ ପାଖରେ ଗୋଟେ ମନ୍ଦିର ଥିଲା ଆଉ ତାର ଭ୍ୟୁ ବହୁତ ସୁନ୍ଦର ଥିଲା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରନ୍ତୁ।